See you from behind. You can hear me in your mind. High friends, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ହେଲ୍ପଲାଇନ୍କୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରେଗନେଣ୍ଟ ନ ହେବାର ଛଅଟି ମୁଖ୍ୟ କାରଣ। ଯଦି ଆପଣ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ଏହି ଭିଡ଼ିଓକୁ ଆପଣ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଆପଣଙ୍କୁ କହିଛି ଏମିତି କିଛି ଭୁଲ, ଏମିତି କିଛି ବଦଭ୍ୟାସ ଯାହା ଆମେ ଆମ ଡେଲି ଲାଇଫଷ୍ଟାଇଲ୍ କରୁଛେ, ଅଥବା ଯଦି ଆପଣଙ୍କ ବଡ଼ିରେ କିଛି ପ୍ରୋବ୍ଲେମ୍ ଅଛି ବା ଡିଜିଜ୍ ଅଛି, ତ ସେଇଟାକୁ ଆପଣ କେମିତି ଠିକ୍ କରିବେ ଯାହାଦ୍ୱାରା ଆପଣ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ହେଲ୍ପଲାଇନ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏବେ ଚାଲନ୍ତୁ ଦେଖିବା ସେଇ ସବୁ କାରଣ ଯାହା ପାଇଁ ଆପଣ ପ୍ରେଗନେଣ୍ଟ ହେଇପାରୁନାହାନ୍ତି। ପ୍ରଥମ କାରଣ ହେଲା PCOS ବା PCOD। PCOS ହେଲା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ଆଉ PCOD ହେଲା ପଲିସିଷ୍ଟିକ୍ ଓଭାରି ଡିଜିଜ୍। ଏହି ରୋଗ ସାଧାରଣତଃ ମହିଳାମାନଙ୍କୁ ହୋଇଥାଏ। ଆଉ ରିସର୍ଚ୍ଚରୁ ଜଣାପଡ଼ିଛି କି ପ୍ରେଗନେଣ୍ଟ ନ ହେବାର ସବୁଠୁ ବଡ଼ କାରଣ ହେଉଛି PCOS ବା PCOD। ଏହି ରୋଗ ହେବା ଦ୍ୱାରା ମହିଳାମାନଙ୍କର ହର୍ମୋନାଲ୍ ଡିଜଅର୍ଡ଼ର ହେଇଥାଏ, ଯେମିତିକି ଟେଷ୍ଟିଷ୍ଟୋରିନ୍ ଆଉ ପ୍ରୋଜେଷ୍ଟ୍ରନ୍, ଯାହା ମହିଳାମାନଙ୍କ ଦେହର ହର୍ମୋନ୍ ଥାଏ, ସେଇଟାର ମାତ୍ରା କମ୍ ହୋଇଯାଇଥାଏ। ଆଉ ପୁରୁଷମାନଙ୍କର ଯେଉଁ ହର୍ମୋନ୍ ଆଣ୍ଡ୍ରୋଜେନ୍, ସେଇଟା ପ୍ରଡ୍ୟୁସ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ଏହା ଫଳରେ ମହିଳାମାନଙ୍କର ଓଜନ ବଢ଼ିଯାଇଥାଏ, ଆପଣଙ୍କ ପିରିୟଡ଼ ଇରେଗୁଲାର ହେବା ଷ୍ଟାର୍ଟ ହେଇଯାଇଥାଏ। କେବେ କେବେ ଦେଢ଼ ମାସରେ ହେବ ବା କେବେ କେବେ ଦେଢ଼ 2 ମାସ ପରେ ବି ହେବ। ତ ଶରୀରରେ ବାଳ ବଢ଼ିବା ବି ଷ୍ଟାର୍ଟ ହୋଇଯାଇଥାଏ, ମୁହଁରେ ପିମ୍ପଲ୍ ବାହାରିବା ଷ୍ଟାର୍ଟ ହୋଇଯାଇଥାଏ। ଏଥିପାଇଁ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ PCOS ହେଇଛି ବା PCOD ହେଇଛି, ତ ଜଲ୍ଦି ଯାଇ ଡକ୍ଟର ପାଖକୁ ଦେଖାନ୍ତୁ। ସେକେଣ୍ଡ ପଏଣ୍ଟ ହେଲା ନିଦ ବା ଟେନସନ୍। ତ ଯଦି ଫ୍ରେଣ୍ଡସ୍ ଆପଣ ବହୁତ ଥର ଟ୍ରାଏ କରିସାରିଲେଣି ବେବି ରଖିବା ପାଇଁ, ବଟ୍ ବେବି ରହୁନାହିଁ, ତ ସେଥିପାଇଁ ଟେନସନ୍ ଅବଭିୟସଲି ହେବ। କିନ୍ତୁ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, କାରଣ ଟେନସନ୍ ହେଉଛି ଇନଫର୍ଟିଲିଟିର ଗୋଟେ ବହୁତ ବଡ଼ କାରଣ। ଏହାଦ୍ୱାରା ହର୍ମୋନାଲ୍ ଡିସବାଲାନ୍ସ ହେଇଥାଏ, ପିରିୟଡ଼ ଠିକ୍ସେ ହୁଏନି, ନିଦ ବି ଠିକ୍ସେ ଆସେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ନିଦ ସବୁଦିନ 7ରୁ 8 ଘଣ୍ଟା ନିଅନ୍ତୁ ଓ ଟେନସନ୍ ବିଲକୁଲ ବି ନିଅନ୍ତୁ ନାହିଁ। ଥାର୍ଡ଼ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଏଜ୍। ଯଦି ଆପଣଙ୍କ ବୟସ 35 ବର୍ଷରୁ ଅଧିକ, ତ ଏଇଟା ଗୋଟେ ବହୁତ ବଡ଼ କାରଣ ହେଇପାରେ ପ୍ରେଗନେଣ୍ଟ ନ ହେବାର। ଏଥିପାଇଁ ଡକ୍ଟର ସଜେଷ୍ଟ କରନ୍ତି କି ପ୍ରଥମ ବେବି ଆପଣଙ୍କର 30 ବର୍ଷ ଭିତରେ ହିଁ ରଖିଦିଅନ୍ତୁ। ଫୋର୍ ପଏଣ୍ଟ ହେଲା ପିରିୟଡ଼ ଠିକ୍ ସମୟରେ ନ ହେବା। ଯଦି ଆପଣଙ୍କ ପିରିୟଡ଼ ଠିକ୍ ସମୟରେ ହେଉଛି, ତ 80% ଚାନ୍ସ ଅଛି କି ଆପଣଙ୍କ ପ୍ରେଗନେନ୍ସିରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣଙ୍କର ମେନ୍ସୁରାଲ୍ ସାଇକେଲ୍ ଠିକ୍ ନାହିଁ, ଇରେଗୁଲାର ଅଛି, ତ ଆପଣଙ୍କ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଉ ନିଦ ଠିକ୍ରେ ନିଅନ୍ତୁ। ଆଉ ଯଦି ଇରେଗୁଲାର ଅଛି ତୁମ ମେନ୍ସୁରାଲ୍ ସାଇକେଲ୍, ତ ଓଭୁଲେସନ୍ ପିରିୟଡ଼ ଦେଖିକି ହିଁ ସେକ୍ସ କରନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଓଭୁଲେସନ୍ ପିରିୟଡ଼ ଉପରେ ଗୋଟେ ଭିଡ଼ିଓ ବନେଇଦେବି। ଫିଫ୍ଥ ପଏଣ୍ଟ ହେଲା ଲୋ ସ୍ପର୍ମ କାଉଣ୍ଟ। ଯଦି ଆପଣଙ୍କ ହଜବେଣ୍ଡ ଏକ୍ସେସ୍ ଡ୍ରିଙ୍କିଂ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ତ ଆପଣଙ୍କ ପ୍ରେଗନେଣ୍ଟ ନ ହେବାର ଏହା ମଧ୍ୟ ଏକ କାରଣ। ସ୍ମୋକିଂ ବା ଧୂମ୍ରପାନ ପୁରୁଷଙ୍କ ସ୍ପର୍ମ କାଉଣ୍ଟକୁ ବହୁତ କମ୍ କରିଦିଏ। ତ ଯଦି ଆପଣଙ୍କ ହଜବେଣ୍ଡ ସ୍ମୋକିଂ ବା ଡ୍ରିଙ୍କିଂ କରୁଛନ୍ତି, ତ ତେବେ ତାଙ୍କୁ ମନା କରନ୍ତୁ ଆଉ ଏକ୍ସରସାଇଜ୍ କରିବାକୁ କୁହନ୍ତୁ ଆଉ ତାଙ୍କ ସ୍ପର୍ମ କାଉଣ୍ଟ ଟେଷ୍ଟ କରିବାକୁ ମଧ୍ୟ କୁହନ୍ତୁ। ସିକ୍ସ ପଏଣ୍ଟ ହେଲା ଗର୍ଭନିରୋଧକ ବଟିକା। ଯଦି ଆପଣ ଗର୍ଭନିରୋଧକ ବଟିକା ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଗର୍ଭଧାରଣ କରିବାର ଅସୁବିଧା ଆସିପାରେ। ସେଥିପାଇଁ ଗର୍ଭନିରୋଧକ ଟ୍ୟାବଲେଟ୍ ନେବା ବନ୍ଦ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସବୁ କାରଣ ଯାହା ପାଇଁ ଆପଣ ପ୍ରେଗନେଣ୍ଟ ହେଇପାରୁନାହାନ୍ତି। ଏମିତି ଆଉ କିଛି ଛୋଟ ଛୋଟ କାରଣ ଅଛି, ଯେମିତିକି ଅଧିକ ମୋଟାପା, ସେଥିପାଇଁ ମଧ୍ୟ ଆପଣ ପ୍ରେଗନେଣ୍ଟ ହେବାର ଅସୁବିଧା ହୋଇଥାଏ। ଯଦି ଆପଣ ରଙ୍ଗ ପୋଜିସନ୍ରେ ବି ସେକ୍ସ କରୁଛନ୍ତି, ସେଇଟା ମଧ୍ୟ ଗୋଟେ କାରଣ। ଇଣ୍ଟରନେଟ୍ରେ ବହୁତ କିଛି ପୋଜିସନ୍ ମିଳିଯାଉଛି, ବଟ୍ ମିଶନାରୀ ପୋଜିସନ୍ ଇ ସବୁଠୁ ବେଷ୍ଟ ଜଲ୍ଦି କନସିଭ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଓଡ଼ିଆ ହେଲ୍ପଲାଇନ୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thanks for watching, keep supporting friends. Jay Jagannath.